नमस्कार, भाग्य दर्शन कार्यक्रम को आपण मानक बहुत बहुत स्वागत करुच्छे मो प्रज्ञा। प्रत्येक दिन परी आज भी जानिबा कौन रही आज दिन पंचांग एवं ता सहित मेष राशि ठारू मीन राशि पर्यंत व्यक्ति मानकर कौन रही शुभाशुभ फल एवं ता सहित आज आपण मानक कहबी श्रावण मास चली। श्रावण मासरे आपण आपणकर वाणी को केमती भावरे बहुत स्ट्रांग करिवे एवं आपणकर कथा जेमती अन्य मानको जोटा गोटे कमांड भली कार्य करिवो एवं आपणकर कथा रे अन्य माने जोटा की सहमति प्रकाश करिवे किंतु कथाटा जेन्युइन हेबा दरकार। आपणको से सही समय रे सपोर्ट देबो आपण जेतेबेले जोटा की अन्यर हित पाई अन्यर मंगल पाई जेतेबेले करूछंती सेतेबेले सेटा यूनिवर्स आपणको सपोर्ट देबो, नहले कार्य हे पारिबनी। किंतु जेतेबेले आमे हमर घरर कोनोसी व्यक्ति माने भूल कार्य करूछंती आमे तांको गोडे कथा कहिबाकू कहूछंती किंतु से हमर कथा को सुनु नाहंती, ठीक अछि। सेतेबेले आपण ए उपाय को करिवे जोटा की से आपणको कथा को मानिबे आपणकर तिक्तता दूर हेबो से विषय आज आपणको कहिबे। किंतु ता पूर्वर जानिबा कौन रही आज दिन पंचांग। आज हूँ 3 तारीख अगस्त मास 2023 मसीहा गुरुवार अच्छी। श्रावण मासर कृष्ण पक्ष अच्छी, श्रावण मल मास चली। चंद्रमा अच्छा कुंभ राशि, तिथि हूँ द्वितीया, धनिष्ठ नक्षत्र चंद्रमा अच्छा। दिन गोटे 29:05 पर्यंत राहुकाल समय चली। किसी कार्य यह समय करने कथा नुहे, यह शुभ हो न था। 10:35 गोटाए पर्यंत शुभ समय रही। कौन सी नूतन कार्य यह समय आपड़ आरंभ करें। बेसी बैगण खाद्य जदि नौते आपणकर स्वास्थ्य पर बहुत ठीक रुला एवं कुंभ राशि आज घात बार अच्छी। मिथुन एवं मीन राशि आज घात चंद्र अच्छी। चंद्र सुधी जदि देखिबा तेबे मेष राशि, वृष राशि, सिंह राशि, कन्या राशि, धनु राशि एवं कुंभ राशि व्यक्ति विशेष मानकर आज चंद्र सुधि अछि। एही तो थिला आजर दिनर पंचांग। जानिबा प्रत्येक राशि को विषय रे प्रथमे जानिबा मेष राशि को विषय रे। मेष राशि कोनोसी न कोनोसी क्षेत्र रो आपणकर इनकम रो सोर्स टा बढ़िबो। जो माने किछि भी करू नाहंती से माने घरे अछंती तांको भी केही ना केही गोटे गिफ्ट दियंतु। तांकर गोटे पॉकेट मनी कोनसी बाटरे आसी जाऊ, किछि भी हेऊ तांको पाखु किछि अर्थ न आसिले खाली अर्थटा जे नु एताहा नुहे। आमको किछि गोटे ज्वेलरी मिलिला सेरा तो अर्थठारु अधिक, तो सेंती किछि उपहार आपणको आज निश्चय मिलिबो। आपणको पाठ्यपुस्तक मिलिपारे, आपणको कपड़ा साड़ी मिलिपारे, आपणको ज्वेलरी मिलिपारे, आपणको आपणकर पसंदर प्रिय उपहार मध्य आपणको मिलिपारे। विभिन्न क्षेत्ररु आज आपणको धन मध्य मिलिबो, मन बहुत खुशी रहिबो। शिक्षा, स्वास्थ्य, कर्म, दाम्पत्य जीवन, पारिवारिक खुशी, पब्लिक र कांटेक्ट, आपणकर बिजनेस सब किछि आपणको सपक्षरे रहिबो। स्वास्थ्य ठीक होइजिबो, कोनोसी एक कार्य को नहीं आपण व्यतिव्यस्त हो जाउथले सेथिर मध्य आपण बाहरी आसिबे। दिन बहुत भल अछि आपणको पई। शुभ रंग आपणको पई लाल। शुभ अंक 1%। भाग्य आपणको सहित रहिछि। आज आपणकर मथारे, छातीरे, नाभीरे चंदन लगांतु, बहुत शुभ फल प्राप्ति हेबो। वृष राशि आज आपणकर कोनोसी एक कार्य आपणको दिया जायथिला करबा पई। विशेष भाबरे जे माने मीडिया सेक्टर रे अछंती, जे माने फाइनेंस सेक्टर रे अछंती सेमानको पई कोनोसी गुरुत्वपूर्ण कागज पत्र रो जांच हो बा किछि गोटे कार्य सेमानको दिया जायथिला करबा पई सेथिरे सेमानको आज सफलता मिले जिवो, सेथिरे से जीति जिवे। जदि आपण कोनोसी समाज सेवा कार्य रे थिले बा आपण कोनोसी समाज सेवा कार्य करथुले तेबे सेथिरे मध्य आपणको बहुत सारा प्रशंसा मिलिबो। कोनोसी सभा समिति को आपण आसी पारंती, कोनोसी मेंबर भितरे आपण कोनोसी मेंबरशिप रे नथिले आपण सेथिरे ऐड हे पारंती। आपणको कोनोसी गुरु दायित्व दिया जाई पारे, बहुत जणंकर दायित्व लिभेबार दायित्व मध्य आपणको दिया जाई पारे। शिक्षा क्षेत्र बहुत भल रहिबो, कर्मरे तो उन्नति रहिछि। सरकारी क्षेत्र रे जदि कोनोसी कार्य आपणकर अटके कि थिला से कार्य मध्य आपणकर होइजिबो। दिन बहुत भल अछि आपणको पई। शुभ रंग आपणको पई नील। शुभ अंक 5%। भाग्य आपणको सहित रहिछि। आज गुरुजनकर पाद छुई प्रणाम करंतु, दिन शुभ रहिबो आपणको पई। मिथुन राशि स्वास्थ्यर समस्या दूर होइजिबो, मनरे थिबा हल्का हल्का कष्ट मध्य कुआडे चलिजिबो।
ତାପରେ ଆପଣଙ୍କ ପାଖକୁ କୌଣସି ଅପରଚ୍ୟୁନିଟି ମଧ୍ୟ ଆସିବ। ଅନେକ ଗୁଡ଼ିଏ ଖୁସିକୁ ଆଜି ଆପଣ ସାମ୍ନା କରିବେ। ମନର ଦ୍ୱନ୍ଦ୍ୱ ଦୂର ହୋଇଯିବ। ଗୁରୁଜନଙ୍କ ସହିତ ସାକ୍ଷାତ ହେଉ ବା ଗୁରୁଜନ ସାଧୁ ସନ୍ନ୍ୟାସୀଙ୍କ ଗହଣରେ ରହିବା, ସାଧୁ ସନ୍ନ୍ୟାସୀଙ୍କ ସହିତ ସମୟ ବିତେଇବା, ଏସବୁ କିଛି ଆପଣଙ୍କର ଜୀବନରେ କିଛି ଆସିବ। କାର୍ଯ୍ୟର କିଛି ଶୁଭ ପରିବର୍ତ୍ତନ ମଧ୍ୟ ରହିବ। ମନ ଭିତରେ ବହୁତ ଶାନ୍ତି ମଧ୍ୟ ଆପଣଙ୍କର ଫେରି ଆସିବ। ଅନେକ ଗୁଡ଼ିଏ ଖୁସି ଆଜିର ଦିନରେ ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ସନ୍ତାନ ଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ, କର୍ମ ଠାରୁ ଆରମ୍ଭ କରି ବ୍ୟବସାୟ ପର୍ଯ୍ୟନ୍ତ, ଗୁରୁଙ୍କ ଠାରୁ ଆରମ୍ଭ କରି ପିତା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଜି ଆପଣଙ୍କୁ ଭଲ ପାଇବା, ଶ୍ରଦ୍ଧା, ସ୍ନେହ ଭରପୁର ମିଳିବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଭରି ଭରିକି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 9। ଶତ ପ୍ରତିଶତ ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ହାତ ପାପୁଲିରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ମନଟା କେଉଁଠି ନା କେଉଁଠି କେମିତି କଷ୍ଟ ଆସିବ। କେହି ବି ଆପଣଙ୍କୁ ଗାଇଡ୍ କରିବେ ନା, ଆପଣଙ୍କୁ ଆଜି କଷ୍ଟ ଲାଗିବ। ଏମିତି ତ କିଏ ରାଗରେ କହିଲେ ଆପଣ ତ କେତେ ସମୟ ପର୍ଯ୍ୟନ୍ତ ସେ କଥାକୁ ଆଜି ଭାବିକି ବସିବେ। ମନଟା ଆଜି ବହୁତ ଉଦାସ ରହିବ। କେହି ଆଜି ଆପଣଙ୍କୁ ଦୂରେଇ ଦେଇପାରନ୍ତି ସମ୍ପର୍କରେ। କାର୍ଯ୍ୟକ୍ଷେତ୍ରରେ ଅସଫଳତାକୁ ଆଜି ଆପଣ ସାମ୍ନା କରିବେ। କେହି ବ୍ୟକ୍ତି ଆଜି ଆପଣଙ୍କୁ ଭୁଲ ବୁଝାମଣା ଯୋଗୁଁ କୌଣସି ସମ୍ପର୍କରେ ଆପଣଙ୍କୁ ଦୂରେଇ ଦେଇପାରନ୍ତି। ଆପଣଙ୍କର କଥାରେ ଅଛି ନା ପିଠିରୁ ଛୁରୀ ମାରିବା, ପିଠିରୁ ଫିଜିକାଲି କେହି ଆସିକି ନ ମାରିପାରନ୍ତି, କିନ୍ତୁ ଆପଣଙ୍କ ସହିତ ଆଜି ଧୋକା ହୋଇପାରେ। ଯାତ୍ରା କଷ୍ଟ ରହିବ, ଗାଡ଼ି ଧୀରେ ଚଲାଇବେ ସେ କଷ୍ଟ ମଧ୍ୟ ରହିଛି। କୌଣସି ଲିଗାଲ ସମସ୍ୟା ଦେଖାଦେଇପାରେ। ଘରେ ବସିଥିବେ ମାନେ କିଛି ନଥିବ, ଶୂନ୍ୟରେ ଶୂନ୍ୟରେ ଝଗଡ଼ା ଆସି ପହଞ୍ଚିଯିବ। ଆଉ କିଏ ଭୁଲ କରିବ ସେଥିପାଇଁ ଦଣ୍ଡ ଆପଣଙ୍କୁ କେହି ଦେଇପାରନ୍ତି। କିଛି ସମସ୍ୟା ତ ରହିଛି, ପୁରା ସତର୍କତାର ସହିତ ରହିବେ, ନିଜକୁ ଭଲ ପାଇବେ। କୌଣସି ବ୍ୟକ୍ତି ସହିତ ଆଜି ଝଗଡ଼ା କିଛି କରିବେନି। ନିଜକୁ ଯେତେ ମନକୁ ଯେତେ ହାଲକା ରଖିବେ, ଖୁସିରେ ରହିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି 3 ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ଆପଣଙ୍କର ମନଟିକି କେମିତି ଏପଟ ସେପଟ ହେବ। କୌଣସି ଜିନିଷ ଆପଣ ଚୋରିର ଶିକାର ହୋଇପାରନ୍ତି। ଆପଣଙ୍କର କୌଣସି ଜିନିଷ ଲସ୍ ହୋଇପାରେ। ବିଶେଷ ଭାବରେ ଶତ୍ରୁମାନଙ୍କ ଦ୍ୱାରା ଆପଣଙ୍କୁ ଆଜି କୌଣସି ଦଣ୍ଡ ମିଳିପାରେ। ଆପଣଙ୍କର ଶତ୍ରୁ ଆପଣଙ୍କୁ କୌଣସି ଜାଗାରେ ଜାଣିଶୁଣି ମିଠା କହି କଥା ଫସେଇ ଦେଇପାରନ୍ତି। ସତର୍କ ଆଜି ପୁରା ରହିବେ। ମାନସିକ କଷ୍ଟ କିଛି ରହିଛି, ଭୟଭୀତ ହୋଇପାରନ୍ତି। ଲୋନ୍ର ସମସ୍ୟା ଦେଖାଦେଇପାରେ। ଯଦି ଆପଣଙ୍କର କୌଣସି ମେଡ଼ିକାଲ ଇସ୍ୟୁ ଥିଲା, ଆପଣ କୌଣସି ମେଡ଼ିସିନ୍କୁ ବର୍ଷେ 2 ହେଲା କଣ୍ଟିନ୍ୟୁ କରୁଛନ୍ତି, ଯଦି ଆପଣଙ୍କର ନର୍ଭ ଏବଂ ତା ସହିତ ଆପଣଙ୍କର ମାନସିକ ସ୍ତରର କିଛି ପ୍ରୋବ୍ଲେମ୍ ଥିଲା, ଡିପ୍ରେସନ୍ ଯୋଗୁଁ ମେଡ଼ିସିନ୍ ଖାଉଥିଲେ, ବା ଆପଣ କିଛି ଜଏଣ୍ଟ ପେନ୍ର ପ୍ରୋବ୍ଲେମ୍ରେ ଯଦି ଆପଣ କୌଣସି ମେଡ଼ିସିନ୍ ନେଉଛନ୍ତି, ତେବେ ଆପଣଙ୍କର ମେଡ଼ିସିନ୍ ଠିକ୍ ଭାବରେ କଣ୍ଟିନ୍ୟୁ କରିବେ, ଡକ୍ଟରଙ୍କର ପରାମର୍ଶ ମାନିବେ ଏବଂ ନିଜ ସ୍ୱାସ୍ଥ୍ୟକୁ ଆଜି ପ୍ରଥମେ ନିଜ ସ୍ୱାସ୍ଥ୍ୟର ଯତ୍ନ ଆଜି ନେବେ। ବାହାରର କଥା ଭିତରେ ମନ ଦେବେ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ ଯେମିତି ଭାବରେ ଆପଣଙ୍କର କିଛି ଝଗଡ଼ା ନ ହେଉ, ଶତ୍ରୁତା ନ ବଢ଼ୁ, ସେଥିପ୍ରତି ଧ୍ୟାନ ଦେବେ। ଆଜି ପୂଜା ପାଠରେ ବେଶୀ ସମୟ ଦେବାଟାକୁ ଟିକେ ଠିକ୍ କରି ରଖିବାଟା ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ପରିବର୍ତ୍ତନ ଆଣିବ। ଦିନ କନ୍ୟା ରାଶି, ଆଜି ଆପଣଙ୍କର ବିଶେଷ ଭାବରେ କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ଝଗଡ଼ା ଦେଖାଦେଇପାରେ। ମାନସିକ କଷ୍ଟ କିଛି ଆସିପାରେ। ବିଜନେସ୍ରେ କିଛି ଲସ୍ ସହିତ କୌଣସି ଧନ କ୍ଷୟର ସମ୍ଭାବନା ରହିଛି। କୌଣସି ଧନ ଆସିବା ହେଉଥିବ, ଆସିବ ଯଦି ତାକୁ ନେଇ କିଛି ଇସ୍ୟୁ ହୋଇପାରେ, ନ ଆସିଲେ ବି ଇସ୍ୟୁ, ଧନକୁ ନେଇ ସମସ୍ୟା ଆସିବ। ବ୍ୟାଙ୍କ ବାଲାନ୍ସର ସମସ୍ୟା ଦେଖାଦେବ। ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସହିତ ସମସ୍ୟା ଦେଖାଦେବ। ଯଦି କି ଆପଣଙ୍କର ଜ୍ୱାଇଁ ଅଛନ୍ତି, ତାଙ୍କ ସହିତ ମଧୁର ସମ୍ପର୍କ ରଖିବାକୁ ଆଜି ଚେଷ୍ଟା କରିବେ। ତାଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ, ନିଜର ପୁଅଙ୍କ ସହିତ ହେଉ ବା ନିଜର ଜ୍ୱାଇଁଙ୍କ ସହିତ ହେଉ, ଏ ସମସ୍ୟା କିଛି ଦେଖାଦେଇପାରେ, ସତର୍କ ରହିବେ। କୌଣସି ଭୁଲ ବୁଝାମଣା ଏମାନଙ୍କ ସହିତ ଦେଖାଦେଇପାରେ।
ଆପଣଙ୍କର ଲଭ୍ ଲାଇଫ୍ରେ ଧୋକାର ଶିକାର ମଧ୍ୟ ହୋଇପାରନ୍ତି। କୌଣସି ଧନକୁ ନେଇ ଯଦି କୌଣସି ଆପଣଙ୍କର ମଧ୍ୟସ୍ଥି ଥିଲେ, ଆପଣ କେଉଁଠି ଜାଗାରେ ଆପଣଙ୍କର ସେ ଜାଗାରେ ଆପଣ ପୁରାପୁରି ଭାବରେ ସାମିଲ ଥିଲେ, ତ କିଛି ଧନକୁ ନେଇ ସମସ୍ୟା ମଧ୍ୟ ଦେଖାଦେବ। କୌଣସି ଉପହାରର ସମସ୍ୟା ମଧ୍ୟ ରହିଛି, ଜିନିଷ କିଣାବିକାର ମଧ୍ୟ ସମସ୍ୟା ଦେଖାଦେବ। ତେଣୁ ଆଜି ଟିକେ ସତର୍କ ରହିବେ। ପରିଶ୍ରମ ଆଜି ବହୁତ ରହିଛି, ମନରେ କିଛି ଦ୍ୱନ୍ଦ୍ୱ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ନର୍ଭର ସମସ୍ୟା ସହିତ। ଆଉ ଯଦି ଆପଣଙ୍କର କାନ୍ଧରେ କିଛି ଆଘାତ ଲାଗିଥିଲା, କାନ୍ଧ ବେକ ମଥାର ଛାତିର ଯଦି କିଛି ଯନ୍ତ୍ରଣା ହେଉଥିଲା ଏବଂ ଆପଣ କୌଣସି ମେଡ଼ିସିନ୍ କଣ୍ଟିନ୍ୟୁ କରୁଥିଲେ, ସେଥିପ୍ରତି ଆପଣ ଟିକେ ସତର୍କ ରହିବେ। ଅଚାନକ ହସ୍ପିଟାଲ ଯାଇପାରନ୍ତି। କୌଣସି ଏକ ଶରୀର ଅସୁସ୍ଥତାକୁ ନେଇ ମନ ଭିତରେ ଭୟ ବା ଡର ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4-12 ପ୍ରତିଶତ ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, କର୍ମକ୍ଷେତ୍ରରେ ବହୁତ ବଡ଼ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ସନ୍ତାନ ସୁଖ ଆଜି ଆପଣଙ୍କୁ ମିଳିବ, ଲୋକ ସମ୍ପର୍କ ବଢ଼ିବ, ବିଦେଶରେ ବହୁତ କିଛି ନାଁ କରିବେ, ଭଲ ପାଇବାକୁ ନେଇ ମନରେ ସନ୍ଦେହ ଆସିବ, ଭଲ ପାଇବା ଥିବ କିନ୍ତୁ ଝଗଡ଼ା ଲାଗିଯିବେ। ଆଜି ଆପଣଙ୍କର ମନର କଥା ଯଦି କାହାକୁ କହୁଛନ୍ତି ସେ ଜାଗାରେ କଷ୍ଟ, ମାନେ କାହାକୁ ଆଜି ପ୍ରପୋଜ୍ କରିବେନି, କଷ୍ଟ ଆସିବ, ମନା ହେଇପାରେ ସେପଟରୁ। ଶିକ୍ଷା ରିସର୍ଚ୍ଚ ଫିଲ୍ଡରେ ଯଦି ଅଛନ୍ତି ଆପଣଙ୍କ ପାଇଁ କିଛି ନୂଆ ଆଶା ଆସିବ, ମାନେ ଆପଣଙ୍କ ପାଇଁ ବହୁତ ଭଲ ରହିଛି, ରିସର୍ଚ୍ଚ ଫିଲ୍ଡ ଭଲ ରହିବ। ଆପଣ ଜୁଡ଼ିସିଆଲ ଡିପାର୍ଟମେଣ୍ଟ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର ଯଦି ଆପଣ ଆର୍ଟରେ ଅଛନ୍ତି, କଳାରେ ଅଛନ୍ତି, ଯଦି ଆପଣ କୌଣସି କଳା ଅନୁଷ୍ଠାନ ସହିତ ସାମିଲ ହୋଇଛନ୍ତି ବା ଆପଣ କୌଣସି ଡିରେକ୍ସନ୍ ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ହେଉ ବା ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଶୁଭ ପରିବର୍ତ୍ତନକୁ ନିଶ୍ଚୟ ସାମ୍ନା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4-100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ କିଛି ଫିଟକିରି ପକାଇ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛ ରାଶି, ପ୍ରଥମତଃ ଆପଣଙ୍କର ଧର୍ମ ପ୍ରତି ମନରେ ସନ୍ଦେହ ଆସିବ, ଏ ପୂଜା ଠିକ୍ ନୁହେଁ, ଏ ବ୍ୟକ୍ତି ଠିକ୍ ନୁହନ୍ତି, ଏମିତି କହିଲେ ସେ ସେମିତି କହିଲେ, ଏମିତି ଭାବରେ ମନ ଭିତରେ ବିଭିନ୍ନ ପ୍ରକାରର କଥା ଆଜି ଆସିବ। ଆଜି ମାଆଙ୍କୁ ନେଇ କିଛି କଷ୍ଟ ହୋଇପାରେ, ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିପାରନ୍ତି, ବା ମାଆ ଆଜି ଯଦି ଆପଣଙ୍କୁ ବହୁତ ଗାଇଡ଼ କରିବେ ମାଆଙ୍କ ଉପରେ ରାଗିବେନି, ମାଆ ଆପଣଙ୍କୁ ଯଦି ଗାଇଡ଼ କରୁଛନ୍ତି ତାହେଲେ ଆପଣଙ୍କ ଭଲ ପାଇଁ। ତେଣୁ ମାଆଙ୍କ ଉପରେ ଆଜି ବିଲକୁଲ ଯେମିତି ମତଭେଦ ମତାନ୍ତର ଦେଖା ନଯାଏ ସେଥିପ୍ରତି ନିଜର ପାଟିକୁ ଚୁପ୍ କରିଦେବେ, ମାଆ ଯାହା କହୁଛନ୍ତି ସବୁ ଶୁଣିବେ, ମାଆଙ୍କ କଥାକୁ ଆଜି ସମ୍ମାନ ଦିଅନ୍ତୁ। ଆଜି ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି ସେମାନଙ୍କ ପାଇଁ କିଛି କଷ୍ଟ ରହିଛି, ଯାତ୍ରା କଷ୍ଟ ରହିଛି, ଅଧା ବାଟରେ ଗାଡ଼ି ଖରାପ ହୋଇଯାଇପାରେ। ଆପଣ ଯଦି ନୂଆ କରି ଗାଡ଼ି ଶିଖୁଛନ୍ତି ବେଶୀ ସ୍ପିଡ଼ରେ ଗାଡ଼ି ନେବା ବା ଗାଡ଼ି ଚଲାଇବାକୁ ଟିକେ ରହିଯାଆନ୍ତୁ। କୌଣସି ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଯେମିତି କିଛି ପରିସ୍ଥିତି ଖରାପ ନ ହୁଏ ସେଥିପ୍ରତି ମଧ୍ୟ ଧ୍ୟାନ ରଖିବେ। କୌଣସି ଜମି ବିବାଦ ହେଲା, ଆପଣଙ୍କର କୌଣସି ସ୍ଥାନ, ମାଟି, ବାଉଣ୍ଡ୍ରି ଏସବୁକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1-20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ହନୁମାନଙ୍କୁ ଆଜି ପାନପତ୍ର ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆଜି ଆପଣଙ୍କର ବିଶେଷ ଭାବରେ ଭାଇ ଭଉଣୀଙ୍କର କୌଣସି ଜାଗାରେ ପ୍ରୋବ୍ଲେମରେ ପଡ଼ିଯାଇପାରନ୍ତି, ତାକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି କିମ୍ବା ଭାଇ ଭଉଣୀଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ, ପଡ଼ୋଶୀ ବିବାଦ ଦେଖାଦେବ, ସୋସିଆଲ ମିଡ଼ିଆରେ କିଛି ସମସ୍ୟା ସୃଷ୍ଟି ହୋଇପାରେ, ଫୋନ୍ର ବାର୍ତ୍ତାଳାପ ଆଜି ବହୁତ ବିପଦପୂର୍ଣ୍ଣ ଆଡ଼କୁ ଯିବ, କାରଣ ଫୋନ୍ରେ ଝଗଡ଼ା ହୋଇପାରେ, ଆପଣଙ୍କର ଫୋନ୍ର କଲ୍କୁ କିଏ ରେକର୍ଡ଼ କରିପାରନ୍ତି, ଆପଣଙ୍କର ସୋସିଆଲ ମିଡ଼ିଆର ଯଦି ଥିଲା, ଆପଣଙ୍କର ୟୁଟ୍ୟୁବର ଥିଲେ ବା ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଥିଲେ, ତେବେ ଦେଖି ଚାହିଁ ଆଜି ଛଳିବେ, କାହାକୁ ମତ ଦେବା ପୂର୍ବରୁ ଟିକେ ଦେଖି ଚାହିଁ କରିବେ, କାରଣ ସମୟ ଟିକେ ଆଜି ଆପଣଙ୍କର ସହିତ ନାହିଁ, ସମୟ ଆପଣଙ୍କର ସପକ୍ଷରେ ନାହିଁ ଆଜି। ତେଣୁ ପ୍ରତ୍ୟେକଟି କାର୍ଯ୍ୟ କରିବା ପୂର୍ବରୁ ଅନଲାଇନ୍ କାର୍ଯ୍ୟ ହେଲା, କ'ଣ ଅର୍ଡ଼ର କରୁଛନ୍ତି, କାହାକୁ ଅନଲାଇନ୍ ପେମେଣ୍ଟ କରୁଛନ୍ତି, ଠକାମିରେ ପଡ଼ିଯାଇପାରନ୍ତି। ପଡ଼ୋଶୀମାନଙ୍କ ସହିତ କିଛି ବିବାଦ ଦେଖାଦେଇପାରେ, କୌଣସି କଲିଗ୍ ଆପଣଙ୍କର ଷ୍ଟାଫ୍ ଆଜି ଆପଣଙ୍କୁ ଚିଟ୍ କରିପାରନ୍ତି, ମିଛ କହିପାରନ୍ତି, ହଁ ଜାଗାରେ ନା, ନା ଜାଗାରେ ହଁ ମଧ୍ୟ କରିପାରନ୍ତି। ଶିକ୍ଷା ବ୍ୟବସ୍ଥା ମଧ୍ୟମ ଧରଣର ରହିବ, କର୍ମକ୍ଷେତ୍ର ମଧ୍ୟମ ଧରଣର ରହିଛି,
ଆପଣଙ୍କର ଖାଦ୍ୟକୁ ନେଇ କିଛି କଷ୍ଟ ମଧ୍ୟ ରହିଛି, ହାତରୁ ଫୋନ୍ ପଡ଼ି ଭାଙ୍ଗି ଯାଇପାରେ, କୌଣସି ଏକ ଗହଳି ଜାଗାକୁ ଯିବା ପାଇଁ ନିଜକୁ ବହୁତ ସଙ୍କୋଚ ଅନୁଭବ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1.25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଶେଷ ଭାବରେ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ବିଜନେସ୍ରୁ ଆପଣଙ୍କୁ ବହୁତ ଧନ ଆସିବ, ଆପଣଙ୍କର ମନର ଇଚ୍ଛା ପୂରଣ ହେବ, ବ୍ୟାଙ୍କର କାର୍ଯ୍ୟ ସୁନ୍ଦର ଭାବରେ ହୋଇଯିବ, ଆକାଉଣ୍ଟ ଖୋଲିବା, ଆକାଉଣ୍ଟରେ କିଛି ଅର୍ଥ ଆସିବା ବା ବ୍ୟାଙ୍କ ବାଲାନ୍ସର ଯେଉଁ ସମସ୍ୟା ଥିଲା ସେ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଖାଦ୍ୟକୁ ନେଇ ଦୁଇଟି ପ୍ରକାର ଜିନିଷ, ଯଦି ଆପଣ କୌଣସି ନିଶାଦ୍ରବ୍ୟ ନେଉଛନ୍ତି ନିଶ୍ଚୟ ଭାବରେ ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଆସିବ, ସମୟ ସେମିତି ରହିଛି, କିମ୍ବା ନିଶାଦ୍ରବ୍ୟକୁ ଯଦି ନେଉଛନ୍ତି ତାକୁ ନେଇ କୌଣସି ସମ୍ପର୍କରେ ତିକ୍ତତା କୌଣସି ଜାଗାରେ ଅସୁବିଧା ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବା ସହିତ ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। ଖାଦ୍ୟ ଯଦି ଆପଣ ପେସେଣ୍ଟ ଅଛନ୍ତି ଆପଣଙ୍କର ଠିକ୍ ଟାଇମ୍ରେ ଆପଣ ମେଡିସିନ୍ ନିଅନ୍ତୁ, ଆପଣଙ୍କର ଖାଦ୍ୟ ନିଅନ୍ତୁ। ଖାଦ୍ୟର କଷ୍ଟ, ନ ଖାଇବାର କଷ୍ଟ, ଅଧିକ ଖାଇବାର କଷ୍ଟ ସ୍ୱାସ୍ଥ୍ୟକୁ ଜଗିବେ। କୌଣସି ମେଡିସିନ୍କୁ ନେଇ ନିଜ ଇଚ୍ଛା ଅନୁସାରେ ବିଲକୁଲ ବି ହଁ ଏଇଟା ମୁଁ ଜାଣିଛି ନେଇଯିବି, ସେଇଟା ଆପଣଙ୍କର ମେଡିସିନ୍କୁ ନେଇ କିଛି ରିଆକ୍ସନ୍ ହୋଇପାରେ, ତେଣୁ ଡକ୍ଟରଙ୍କର ପରାମର୍ଶରେ ଆଜି ଆପଣ ମେଡିସିନ୍ ଖାଆନ୍ତୁ। ପରିବାରରେ କିଛି ସମସ୍ୟା ଦେଖାଦେଇପାରେ, ଖାଦ୍ୟର କଷ୍ଟ ରହିଛି, କଳାକ୍ଷେତ୍ରରେ ଯଦି ଅଛନ୍ତି କିଛି ସମସ୍ୟା ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4.12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଶେଷ ଭାବରେ ଅସହାୟ ଅବସ୍ଥାରେ ଥିବା ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ଆପଣ ଆପଣଙ୍କର ଶତ୍ରୁଙ୍କ ସହିତ ଆଇଦର ଦୁଇଟା ଜିନିଷ, ବହୁତ ଭଲ ହୋଇପାରେ, ରିଲେସନ୍ଟା ଖରାପ ଥିଲା ଭଲ ହୋଇପାରେ, ରିଲେସନ୍ ଛୁପିକି ଥିଲା ଆପଣଙ୍କ ସହିତ କିଛି ମାନେ ବହୁତ ମିଠା କଥା କହି ଶତ୍ରୁତା କରିବେ, ଏଇଟା ଧରା ପଡ଼ିଯାଇପାରେ। ଦୁଇଟା ଜିନିଷ ଆଇଦର ପୁରା କ୍ଲିଅର କଟ୍ ହୋଇଯିବ, ନହେଲେ ପୁରା କ୍ଲୋଜ୍ ହୋଇଯିବେ, ଦୁଇଟାରୁ ଗୋଟେ ମିଡ଼ିଲ୍ରେ ଆଜି କିଛି ଜିନିଷ ରହିବ ନାହିଁ। ତଥାପି ଆଜି ଶତ୍ରୁଙ୍କୁ ଭେଟିବେ, ଶତ୍ରୁ ଆପଣଙ୍କ ସହିତ ଛଳନା କରିପାରନ୍ତି, ଦେଖି ଚାହିଁ କଥାବାର୍ତ୍ତା କରିବେ। ଲୋନ୍ ଠାରୁ ଦୂରେଇ ରୁହନ୍ତୁ, ଲିଗାଲ୍ ସମସ୍ୟା ଯେମିତି ନ ହେବ ତା ପ୍ରତି ଧ୍ୟାନ ରଖନ୍ତୁ। ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ନିଜର ପାଠ୍ୟପୁସ୍ତକ ପଢ଼ିବା, ନିଜର ଜ୍ଞାନ, ଯେଉଁଥିରେ ଆପଣଙ୍କ ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ଡ୍ୟୁଟି ଯେଉଁ କାର୍ଯ୍ୟ ଆପଣଙ୍କର ଅଛି, ଯେଉଁ ବୟସରେ ଯେଉଁ କାର୍ଯ୍ୟରେ ଆପଣ ଅଛନ୍ତି, ଆପଣଙ୍କର କାର୍ଯ୍ୟରେ ଆପଣ ଗୁରୁତ୍ୱ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7.25% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଖର୍ଚ୍ଚ ବହୁତ ରହିଛି, ଯାତ୍ରା କଷ୍ଟ ସହିତ ଚୋରିର ସମ୍ଭାବନା ରହିଛି, ଶିକ୍ଷା ବ୍ୟବସ୍ଥା ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବିଗିଡ଼ି ଯାଇପାରେ, ସନ୍ତାନମାନଙ୍କ ଠାରୁ ଆପଣଙ୍କର କୌଣସି ଭାବରେ ଦୂରେଇ ଯିବା, ମାନେ ସନ୍ତାନଙ୍କର କେଉଁଠି ଜବ୍ ହେଲା କି ପଢ଼ାପଢ଼ି କରିବାକୁ ଗଲେ ଆପଣଙ୍କଠୁ ଦୂରେଇବେ ନା ନାହିଁ, ତାକୁ ନେଇ ମନରେ କୋହ ଆସିବ, କଷ୍ଟ ଇମୋସନ୍ ଭାବ ବେଶୀ ରହିବ। କିନ୍ତୁ ଲଭ୍ ଲାଇଫ୍ରେ କିଛି ସମସ୍ୟା ଦେଖାଦେଇପାରେ, କୌଣସି ବନ୍ଧନ ଭିତରେ ଆପଣ ରହିଯାଇପାରନ୍ତି, କୌଣସି ବନ୍ଧନର କଷ୍ଟ ଆପଣଙ୍କୁ ବହୁତ କଷ୍ଟ ଦେଇପାରେ, କୌଣସି ଜାଗାକୁ ଯିବାକୁ ଇଚ୍ଛା ନଥିବ, ଯିବାକୁ ବାଧ୍ୟ କରାଯିବ। ଝିଅମାନେ ଆଜି ନିଜର ସୁରକ୍ଷା ନିଜ ହାତରେ, ଏଥିପାଇଁ କହୁଛି ଝିଅମାନେ ପ୍ରୋବ୍ଲେମ୍ରେ ନ ପଡ଼ନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ନିଜର ପାଠପଢ଼ା ପ୍ରତି, ନିଜର ଜବ୍ ପ୍ରତି ବା ଯେଉଁ କାର୍ଯ୍ୟ କରୁଛୁ ତାରି ପ୍ରତି ବେଶୀ ଫୋକସ୍ ଦିଅନ୍ତୁ। କୌଣସି ଜିନିଷ ଚୋରି ହୋଇଯାଇପାରେ, ହଜିଯାଇପାରେ, ଯାତ୍ରା କଷ୍ଟ ରହିଛି, ଇମୋସନ୍ ବହୁତ କିନ୍ତୁ ରେଜଲ୍ଟ 0। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9.11% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଶେଷ ଭାବରେ ମା ଦୁର୍ଗାଙ୍କୁ ପୂଜା କରନ୍ତୁ, ବହୁ ଶକ୍ତି ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।